ହାଇକୋର୍ଟର ନୂଆ ୱେବସାଇଟ୍ ଆଜି ଉଦ୍ଘାଟନ ହୋଇଛି। ଏଥିରେ ବିଭିନ୍ନ ମାମଲାର ସମ୍ପର୍କିତ ତଥ୍ୟ ରହିବ। ଆଡ଼ଭାନ୍ସଡ୍ ଟେକ୍ନୋଲୋଜିରେ ଏଥିରେ ବ୍ୟବହାର କରାଯାଇଥିବା ବେଳେ ଦୃଷ୍ଟିହୀନ ଏହାକୁ ଜାଣିବା ଭଳି ବ୍ୟବସ୍ଥା ହୋଇଛି। ଏହା ସହିତ ରାଜ୍ୟର ପ୍ରଥମ ଜଷ୍ଟିସ୍ କ୍ଲକ୍କୁ ମଧ୍ୟ ହାଇକୋର୍ଟରେ ଉଦ୍ଘାଟନ କରାଯାଇଛି। ବଡ଼ ଭିଡ଼ିଓ ୱାଲ୍ ମାଧ୍ୟମରେ ବିଭିନ୍ନ ସୂଚନା ଦିଆଯାଇପାରିବ। ଏହାଦ୍ୱାରା ପ୍ରତିଦିନ ମାମଲାର ଷ୍ଟାଟସ୍, ପଡ଼ି ରହିଥିବା ମାମଲା, ବିଭିନ୍ନ କୋର୍ଟର କାର୍ଯ୍ୟ ଏଥିରେ ପ୍ରଦର୍ଶିତ କରାଯିବ। ଉଦ୍ଘାଟନ ସମାରୋହରେ ହାଇକୋର୍ଟ ମୁଖ୍ୟ ବିଚାରପତି କେ.ଏସ୍. ଜାବେରୀ ଉପସ୍ଥିତ ରହିଥିଲେ।